ନବୀନ ପଟ୍ଟନାୟକ ପୋଲିସ ଲଗାଇ ତୁମ ଗିରଫଦାରୀ ଚଳିବ ନାହିଁ, ଯଦି ଚାଳ ବିଜେପି ତାର ଜବାବ ଦବ, ଯଦି ଚଳିବ ଯୁବ ମୋର୍ଚ୍ଚା ତାର ଜବାବ ଦବ। ନବୀନ ବାବୁ ଡାଉନ ଡାଉନ, ନବୀନ ବାବୁ ଡାଉନ ଡାଉନ। ସମସ୍ତେ ଏକତ୍ରିତ ହୋଇଛନ୍ତି, ରାଶିସ ଆଚାର୍ଯ୍ୟ କଣ କହୁଛନ୍ତି ଆସନ୍ତୁ ଶୁଣିବା। ନବୀନ ଆମେ ହତ୍ୟାକାଣ୍ଡ ହେଇଛନ୍ତି ତାହା ଦୁଃଖଦାୟକ ଘଟଣା, ଆମେ ଏବେ ବି ଦାବି କରୁଛୁ ଯେ ତୁରନ୍ତ କ୍ୟାପ୍ଟେନ ଶିବଶଙ୍କର ମିଶ୍ରଙ୍କର ଇସ୍ତଫା ହଉ ଏବଂ ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯାଉ, ଯେ ପର୍ଯ୍ୟନ୍ତ ଦଣ୍ଡ ନ ମିଳିଛି ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ସଂଗ୍ରାମ କରିବ। ଅନୁଗୁଳ ଏସ୍ପି ଅଫିସ ସମ୍ମୁଖର ଏସ୍ପି ଅଫିସ ସମ୍ମୁଖରେ ଶହ ଶହ ବିଜେପି କର୍ମକର୍ତ୍ତାମାନେ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଏକତ୍ରିତ ହୋଇଛନ୍ତି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ଘଟଣାକୁ ଏତେ ଦିନ ବିତିଗଲାଣି, 12-13 ଦିନ ପରେ ବି ଏପର୍ଯ୍ୟନ୍ତ ଗୃହ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ସିଏ ଚୁପ୍ ବସିଛନ୍ତି, ସାମ୍ନାକୁ ଆସୁନାହାନ୍ତି, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁନାହାନ୍ତି। ନିଜ ଏରିଆର ଗୋଟିଏ ଝିଅକୁ ମାରିକିରି ପୋଡ଼ିକିରି ପୋତି ଦିଆଯାଇଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି, ମୁହଁ ଖୋଲୁନାହାନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ମୁହଁ ଖୋଲୁନାହାନ୍ତି। ଯେତେବେଳେ ବି ନାରୀ ଉପରେ ସମ୍ମାନର କଥା ଆସେ, ନାରୀକୁ ଅସମ୍ମାନ କରାଯାଏ, ସେତେବେଳେ ମୁଖ୍ୟମନ୍ତ୍ରୀ ଦେଖାଯାଆନ୍ତି, କିନ୍ତୁ ବର୍ତ୍ତମାନ ମାଆକୁ ସମ୍ମାନ ଯେଉଁ ନାରା ଦେଉଥିଲେ ସେହି ନାରାର ବର୍ତ୍ତମାନ ଧଜିଆ ଉଡ଼ୁଛି। ଇଏ ଆମେ ଚିତ୍ର ଦେଖୁଛେ ଯେ ଏହିଭଳି ଭାବରେ ଓଡ଼ିଶାରେ ମାଆକୁ ସମ୍ମାନ ଦିଆଯାଏ, ନାରୀକୁ ସମ୍ମାନ ଦିଆଯାଏ। ନବୀନ ସରକାରରେ କ'ଣ ଏହା ହେଉଛି ନାରୀକୁ ସମ୍ମାନ, ଏହା ହେଉଛି କ'ଣ ମାଆକୁ ସମ୍ମାନ? ଯେତେବେଳେ ସେହି ନାରୀ ବିରୋଧରେ ବର୍ତ୍ତମାନ ଯେତେବେଳେ ବିଦ୍ରୋହର ବହ୍ନି ଚଳୁଛି, ମମିତାଙ୍କୁ ନ୍ୟାୟ ଦେବା ପାଇଁ ଯେତେବେଳେ ନାରୀମାନେ ଆଗେଇ ଆସିଛନ୍ତି, ସେତେବେଳେ କେଉଁଭଳି ଭାବରେ ପୋଲିସ ଆକ୍ରମଣାତ୍ମକ ହୋଇ ସେମାନଙ୍କୁ ଆକ୍ରୋଶମୂଳକ ଭାବେ ତାଙ୍କୁ ଆକ୍ରମଣ କରାଯାଉଛି, ଏହା ହେଉଛି କ'ଣ ନବୀନ ସରକାରଙ୍କର ନାରୀକୁ ସମ୍ମାନ, ଏହା ହେଉଛି କ'ଣ ନବୀନ ସରକାରଙ୍କର ମାଆକୁ ସମ୍ମାନ? ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ କିପରି ରାଜ୍ୟ ସରକାର ମାଆକୁ ସମ୍ମାନ ଦିଅନ୍ତି ବା କେଉଁଭଳି ଭାବରେ ରାଜ୍ୟ ସରକାର ସେମାନେ, ଏହା ହେଉଛି ଗୋଟିଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଜଣେ ବୃଦ୍ଧ ବୟସ୍କର ଜଣେ ସେ ରାସ୍ତାରେ ଯେତେବେଳେ ବିଦ୍ରୋହ କରୁଛନ୍ତି ସେ ପଡ଼ିଯାଇଛନ୍ତି ଏବଂ ପୋଲିସ ଏକ ପ୍ରକାର ତାଙ୍କୁ ଚାରିଆଡ଼ୁ ଘେରି ରହିଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ପ୍ରକୃତରେ ବିଦ୍ରୋହର ବହ୍ନି କେଉଁଭଳି ଭାବରେ ଚଳିଛି ଏବଂ ଜଷ୍ଟିସ୍ ଫର୍ ମମିତା